ଯଦି ଆସି ନାଇଁ ହେଇଛି ତେ ପାଣି ଯଦି ମାଟି ନା ବାହାର ସେ ମାଟି ମାଟି ଡାଲିକରି ରାତି ରାତି ଦାଦାଗିରି କରିକିରି ମାଟି ଡାଲୁଛେ କହୁଛେ ସେ ସାହସ କେନୁ ପାଇଲା ବୁଢା ଲୋକ ହସ୍ପିଟାଲ ମେ ଆସେ ମିଳିଲା ଜରୁରୀ ହେଲ୍ପ ହୋଇ ଯାଏଗା ଆଜ ଆମ ସକେ ମରେ ପାଲି ଯାଉ ମରେ ପାଲି ଯାଉ ରାସ୍ତାରୁ ଆଜ୍ଞା ଇସ ରାସ୍ତାରୁ ବସ ଆଜ୍ଞା କେ ଲୋକ ମଜୁ ଆରେ ବୋଲେଗା